ଶୁଭ ସକାଳ ପିଲାମାନେ। ଆଶା କରୁଛି ସମସ୍ତେ ଭଲରେ ଥିବା। ଏହି କୋଭିଡ ସମୟରେ ସମସ୍ତେ ନିଜର ତଥା ନିଜ ପରିବାରର ଧ୍ୟାନ ରଖିବା ସହିତ ଅଧ୍ୟୟନର ମଧ୍ୟ ଗୁରୁତ୍ୱ ଦେଉଥିବା। ଏହା ବ୍ୟତୀତ ତୁମମାନଙ୍କୁ ବିଦ୍ୟାଳୟରୁ ଯାହା ସବୁ ପ୍ରେରଣ କରାଯାଉଛି, ତୁମେ ସେସବୁକୁ ନିର୍ଦ୍ଦିଷ୍ଟ ବିଷୟର ଗୃହପାଠ ଖାତାରେ ଲେଖି ଅଭ୍ୟାସ ମଧ୍ୟ କରୁଥିବ। ତେବେ ଆଜିର ଏହି ଅଷ୍ଟମ ଶ୍ରେଣୀ ବିଜ୍ଞାନ କ୍ଲାସକୁ ମୁଁ ଅଷ୍ଟମ ଶ୍ରେଣୀର ସବୁ ଶିଶୁମାନଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ କରୁଛି। ପିଲାମାନେ, ଆଜି ଆମେ ଯୋଉ ବିଷୟରେ ଆଲୋଚନା କରିବା, ସେହି ବିଷୟଟିକୁ ଆମେ ଭୂଗୋଳ ସହିତ ବା ଭୂଗୋଳ ବିଷୟରେ ମଧ୍ୟ ଆମେ ପଢିଛନ୍ତି। ତା ସହିତ ଆମ ଦୈନନ୍ଦିନ ଜୀବନରେ ଏହି ବିଷୟର ବିଭିନ୍ନ ତଥ୍ୟ ଓତପ୍ରୋତ ଭାବେ ଜଡ଼ିତ। ଆସ, ଏବେ ବିଷୟକୁ ଯିବା। ବିଷୟକୁ ଯିବା ପୂର୍ବରୁ ମୋର ତୁମମାନଙ୍କୁ ଏକ ଛୋଟ ପ୍ରଶ୍ନ। କହିପାରିବ, ସମ୍ବଳ କାହାକୁ କୁହାଯାଏ? ହଁ, ଯେଉଁ ପ୍ରାକୃତିକ ଉପାଦାନ ବା ପ୍ରକୃତିରେ ଗଚ୍ଛିତ ଥିବା ଉପାଦାନ, ଯାହା ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବେ ମାନବ ସମାଜର ବ୍ୟବହାରରେ ଆସିଥାଏ, ତାହାକୁ ସମ୍ବଳ କୁହାଯାଏ। ଏହି ସମ୍ବଳକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ଏ ସବୁ ସମସ୍ତ ସମ୍ବଳ ମାନଙ୍କ ମଧ୍ୟରୁ ଏକମାତ୍ର ସମ୍ବଳ ହେଉଛି ଶକ୍ତି ସମ୍ବଳ, ଯାହାକୁ ଆମେ ଦୈନନ୍ଦିନ ଜୀବନରେ ବ୍ୟବହାର କରିଥାଉ। ତେଣୁ ଆମେ ପ୍ରକୃତିରୁ ଯେଉଁ ଶକ୍ତି ସଂଗ୍ରହ କରିଥାନ୍ତି, ତାହାକୁ ଶକ୍ତି ସମ୍ବଳ ବା ପ୍ରାକୃତିକ ଶକ୍ତି ସମ୍ବଳ କୁହାଯାଇଥାଏ। ଏବେ ଦେଖିବା ଶକ୍ତି ସମ୍ବଳର ପ୍ରକାରଭେଦ। ଦେଖ, ଆମର ଯୋଉ ଶକ୍ତି ସମ୍ବଳ ରହିଛି, ତାହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ନବୀକରଣ ଯୋଗ୍ୟ ଶକ୍ତି ସମ୍ବଳ, ନବୀକରଣ ଅଯୋଗ୍ୟ ଶକ୍ତି ସମ୍ବଳ। ତ ଏହି ନବୀକରଣ ଯୋଗ୍ୟ ଏବଂ ନବୀକରଣ ଅଯୋଗ୍ୟ ଶକ୍ତି ସମ୍ବଳ କାହାକୁ କୁହାଯାଏ? ନବୀକରଣ ଯୋଗ୍ୟ ଶକ୍ତି ସମ୍ବଳ ହେଉଛି ଯେଉଁ ସମ୍ବଳ ଗୁଡିକ ବ୍ୟବହାର କରିବା ପରେ ସରିଗଲେ ମଧ୍ୟ ଏହାର ପୁନର୍ଭରଣ କରାଯାଇପାରେ ବା ଏହା କେବେ ସରେ ନାହିଁ, ତାହାକୁ ନବୀକରଣ ଯୋଗ୍ୟ ଶକ୍ତି ସମ୍ବଳ କୁହାଯାଏ ବା ଏହାକୁ ଅସରନ୍ତି ଶକ୍ତି ସମ୍ବଳ କୁହାଯାଇଥାଏ। ବୁଝିପାରିଲ? ନବୀକରଣ ଯୋଗ୍ୟ ଶକ୍ତି ସମ୍ବଳକୁ ଅସରନ୍ତି ଶକ୍ତି ସମ୍ବଳ କୁହାଯାଏ। କାହିଁକି ନା କୌଣସି କାରଣରୁ ଯଦି ନବୀକରଣ ଶକ୍ତି ସମ୍ବଳ ଥରେ ଶେଷ ହେଉଛି, ଏହା ପୁନର୍ବାର ଭରଣା କରାଯାଇ ପାରିବ ବା ପ୍ରକୃତି ଏହାକୁ ପୁନର୍ବାର ଆମକୁ ଫେରେଇ ଦେଇ ପାରିବ। ତେବେ ଏହାର ଉଦାହରଣ ଆସୁଛନ୍ତି କିଏ? ସୂର୍ଯ୍ୟାଲୋକ, ଜଳ, ବାୟୁ ଇତ୍ୟାଦି। ଏହି ନବୀକରଣ ଯୋଗ୍ୟ ଶକ୍ତି ସମ୍ବଳ ବା ଅସରନ୍ତି ଶକ୍ତି ସମ୍ବଳକୁ ବେଳେ ବେଳେ ବ୍ୟବହାର କରି ସେଥିରୁ ଶକ୍ତି ସଂଗ୍ରହ କରିବା ବ୍ୟୟ ସାପେକ୍ଷ ହୋଇପଡେ। ଏହି ପରିସ୍ଥିତିକୁ ଆମେମାନେ ଶକ୍ତି ସଙ୍କଟ ବୋଲି କହିଥାନ୍ତି। ତୁମେମାନେ ଦେଖିଥିବ, ଖରା ଦିନ ମାନଙ୍କରେ ବେଳେ ବେଳେ ବିଦ୍ୟୁତ କାଟ ହୁଏ। କାହିଁକି ନା ଦେଶର ଏକ ନିର୍ଦ୍ଦିଷ୍ଟ ଅଞ୍ଚଳ ବା ଏକ ରାଷ୍ଟ୍ରର ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଯଦି କୌଣସି କାରଣରୁ ବିଦ୍ୟୁତ ଶକ୍ତିର ଅଭାବ ଦେଖାଯାଏ, କାରଣ ବିଦ୍ୟୁତ ଶକ୍ତିର ଉତ୍ପାଦନ ସୀମିତ। ଏହି ସୀମିତ ଶକ୍ତି ସମ୍ବଳକୁ ବ୍ୟବହାର କରିବା ପାଇଁ, ସମସ୍ତଙ୍କ ମଧ୍ୟରେ ସମାନ ପରିମାଣରେ ବାଣ୍ଟିବା ପାଇଁ ବେଳେ ବେଳେ କଣ କରାଯାଏ? କୌଣସି ଏକ ନିର୍ଦ୍ଦିଷ୍ଟ ସ୍ଥାନରୁ କିଛି ସମୟ ପାଇଁ ବିଦ୍ୟୁତ କାଟ କରାଯାଏ, ଫଳରେ ଅନ୍ୟ ଅଞ୍ଚଳ ମାନଙ୍କୁ ଯୋଗାଇ ଦିଆଯାଇ ପାରିବ। ଏହା ହେଉଛି ଏକ ଶକ୍ତି ସଙ୍କଟର ଏକ ଦୃଷ୍ଟାନ୍ତ। ତେବେ ଏବେ ଜାଣିବା ନବୀକରଣ ଅଯୋଗ୍ୟ ଶକ୍ତି ସମ୍ବଳ ବିଷୟରେ। ତ ନବୀକରଣ ଅଯୋଗ୍ୟ ଶକ୍ତି ସମ୍ବଳ ହେଉଛି ଯେଉଁ ସମ୍ବଳ ଗୁଡିକୁ ବାରମ୍ବାର ବ୍ୟବହାର କରିବା ଦ୍ୱାରା ଏହାର ଶେଷ ହୋଇଯାଇଥାଏ ଏବଂ ପୁନର୍ବାର ଭରଣ ହେବା ପାଇଁ ବର୍ଷ ବର୍ଷ ସମୟ ଲାଗିଥାଏ, ତାହାକୁ ନବୀକରଣ ଅଯୋଗ୍ୟ ଶକ୍ତି ସମ୍ବଳ କୁହାଯାଏ। ଏହି ନବୀକରଣ ଅଯୋଗ୍ୟ ଶକ୍ତି ସମ୍ବଳକୁ ବହୁ କାଳରୁ ଆମର ପୂର୍ବପୁରୁଷ ମାନେ ମଧ୍ୟ ବ୍ୟବହାର କରି ଆସିଛନ୍ତି। ତେଣୁ ଏହାକୁ ସରନ୍ତି ଶକ୍ତି ସମ୍ବଳ ବା ସରନ୍ତି ଶକ୍ତି ସମ୍ବଳ ବା ପାରମ୍ପରିକ ଶକ୍ତି ସମ୍ବଳ କୁହାଯାଇଥାଏ। ବୁଝିପାରିଲ? ଏହି ସରନ୍ତି ଶକ୍ତି ସମ୍ବଳକୁ ଆମେ ପାରମ୍ପରିକ ଶକ୍ତି ସମ୍ବଳ ମଧ୍ୟ କହିପାରିବା। କାହିଁକି? ଏହାର ବ୍ୟବହାର ଆମର ପୂର୍ବପୁରୁଷ ମାନେ ମଧ୍ୟ ଜାଣିଥିଲେ। ଏବେ ଜାଣିବା ଏହି ନବୀକରଣ ଶକ୍ତି ସମ୍ବଳ ଅନ୍ତର୍ଭୁକ୍ତ କେଉଁମାନେ। ବିଶେଷ କରି ସମସ୍ତ ଖଣିଜ, ଯେପରିକି କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ, ଏସବୁ ହେଉଛନ୍ତି ନବୀକରଣ ଯୋଗ୍ୟ ଶକ୍ତି ସମ୍ବଳର ଅନ୍ତର୍ଭୁକ୍ତ। ତେବେ ଶିଶୁମାନେ, ଆଜି ଆମେ ଆମ ବିଷୟକୁ ଯିବା। ଆମ ବିଷୟର ନାମ ହେଉଛି କଣ? କୋଇଲା ଓ ପେଟ୍ରୋଲିୟମ। ଠିକ ଅଛି। ଏହି ନବୀକରଣ ଅଯୋଗ୍ୟ ଶକ୍ତି ସମ୍ବଳ ଯେପରିକି କୋଇଲା ଓ ପେଟ୍ରୋଲିୟମ, ଆମେ ଆଜି ଏଇମାନଙ୍କ ବିଷୟରେ ଆଲୋଚନା କରିବା। କୋଇଲା, ଏହାର ଉତ୍ପତ୍ତି, ଅବସ୍ଥିତି ଏବଂ ବ୍ୟବହାର ଇତ୍ୟାଦି ବିଷୟରେ। ଆସ, ସେସବୁ ବିଷୟରେ ଜାଣିବା। ଏହି କୋଇଲା ଏବଂ ପେଟ୍ରୋଲିୟମ ବିଶେଷ କରି ଆମେ ଖଣିଜ ରୂପେ ପାଇଥାନ୍ତି। ଆଚ୍ଛା, ଏ ଖଣିଜ ସୃଷ୍ଟି ହେବା ପାଇଁ କେତେ ସମୟ ଲାଗିଥାଏ? ଏହା କିପରି ମିଳିଥାଏ? ଆମେ ଜାଣିଛନ୍ତି, କୋଇଲା ଏବଂ ପେଟ୍ରୋଲିୟମ ଗୁଡିକ ଖଣି ମାନଙ୍କରୁ ଖନନ କରାଯାଇଥାଏ ବା ଖଣିରୁ ଉତ୍ତୋଳନ କରାଯାଇଥାଏ। ତେଣୁ ତେବେ ଭାବିଲ ପିଲାମାନେ, ଏହା ଖଣି କିପରି ହେଲା? ତ ଏହି ଖଣି ହେବା ପାଇଁ ଏହାକୁ ଅନେକ ବର୍ଷ ସମୟ ଲାଗିଥିଲା ଏବଂ ଏଥିପାଇଁ ଅନେକ ଜୀବଜନ୍ତୁ ମଧ୍ୟ ମାଟି ତଳେ ପୋତି ହେଇ ଏହି ଖଣି ସୃଷ୍ଟି କରିଛନ୍ତି। ତେଣୁ କୋଇଲା ଏବଂ ପେଟ୍ରୋଲିୟମକୁ ଜୀବାଶ୍ମ ଇନ୍ଧନ କୁହାଯାଇଥାଏ, ଯାହାକି ଜୀବମାନଙ୍କର ଅବଶେଷରୁ ସୃଷ୍ଟି ହେଉଥିବା ଇନ୍ଧନକୁ ଆମେ ଜୀବାଶ୍ମ ଇନ୍ଧନ ବୋଲି କହିଥିବା। କାହିଁକି ନା ଯାହା ଜୀବମାନଙ୍କ ଅବଶେଷରୁ ସୃଷ୍ଟି ହୁଏ, ତାକୁ ଆମେ ଜୀବାଶ୍ମ କହିଥାନ୍ତି। ଏବଂ ଯଦି ସେଇ ଉପାଦାନକୁ ଆମେ ମାନେ ଇନ୍ଧନ ରୂପେ ବ୍ୟବହାର କରନ୍ତି, ତାହେଲେ ତାକୁ ଆମେ କହିବା ଜୀବାଶ୍ମ ଇନ୍ଧନ। ଏହି ଜୀବାଶ୍ମ ଇନ୍ଧନକୁ ଆମେ ମାନେ କେଉଁଥିରେ ବ୍ୟବହାର କରୁଛନ୍ତି? ଯାନବାହନ ଚଳାଚଳ ଏବଂ ବିଭିନ୍ନ କଳକାରଖାନା ମାନଙ୍କରେ ମଧ୍ୟ ଏହି ଜୀବାଶ୍ମ ଇନ୍ଧନର ବ୍ୟବହାର କରାଯାଉଛି। ଆସ, ସେଇ ସବୁ ପ୍ରଥମେ ଜାଣିବା କୋଇଲାର ବ୍ୟବହାର ବିଷୟରେ। ପୂର୍ବ କାଳରୁ ଆଜି ଯାଏ କୋଇଲାକୁ ଇନ୍ଧନ ବା ଜାଳେଣୀ ରୂପେ ବ୍ୟବହାର କରାଯାଏ। କୋଇଲା ଗୁଣ୍ଡକୁ ଗୋବର ସହ ମିଶାଇ ଗୋଲ କୋଇଲା ପ୍ରସ୍ତୁତ କରାଯାଇ ତାହାକୁ ରୋଷେଇ କାର୍ଯ୍ୟରେ ବ୍ୟବହାର କରାଯାଉଥିଲା। ଅତୀତରେ ମଧ୍ୟ କୋଇଲା ଜାଳି ସେଥିରୁ ଜଳକୁ ଉତ୍ତପ୍ତ କରି ନିର୍ଗତ ବାମ୍ଫ ଦ୍ୱାରା ରେଳ ଇଞ୍ଜିନ୍ ଓ ଜଳଜାହାଜ ମଧ୍ୟ ଚଳାଚଳ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ କୋଇଲାର ସେପରି ବ୍ୟବହାର କମିଯାଇଥିଲେ ମଧ୍ୟ ଜଳ ବିଦ୍ୟୁତ ଶକ୍ତିର ଅଭାବ ହେତୁ ବିକଳ୍ପ ରୂପେ ତାପଜ ବିଦ୍ୟୁତ ଶକ୍ତିକୁ ଉତ୍ପାଦନ ପାଇଁ କୋଇଲା ବହୁଳ ମାତ୍ରାରେ ବ୍ୟବହୃତ ହେଉଛି। ତାପଜ ବିଦ୍ୟୁତ କେନ୍ଦ୍ରରେ କୋଇଲା ଦ୍ୱାରା ଜଳକୁ ଉତ୍ତପ୍ତ କରି ନିର୍ଗତ ବାମ୍ଫ ଦ୍ୱାରା ଟର୍ବାଇନ ଘୁରାଇ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ। ଏହା ବ୍ୟତୀତ ଅନେକ ଇସ୍ପାତ କାରଖାନା ଏବଂ ଧାତୁ ନିଷ୍କାସନ କାରଖାନାରେ କୋଇଲାକୁ ଇନ୍ଧନ ଓ ବିଜାରକ ରୂପେ ମଧ୍ୟ ବ୍ୟବହାର କରାଯାଏ। ଏବେ ଆସ, ଜାଣିବା କୋଇଲାର ଉତ୍ପତ୍ତି ସମ୍ପର୍କରେ। ଭୂତତ୍ତ୍ୱବିତ୍ମାନଙ୍କ ମତ ଅନୁଯାୟୀ ପ୍ରାୟ 300 ନିୟୁତ ବର୍ଷ ପୂର୍ବେ ପୃଥିବୀ ପୃଷ୍ଠରେ ଅନେକ ବିରାଟକାୟ ଦ୍ରୁମ ବା ଘଞ୍ଚ ଜଙ୍ଗଲ, ସନ୍ତସନ୍ତିଆ ବିସ୍ତୀର୍ଣ୍ଣ ଅଞ୍ଚଳ ଓ ବଡ଼ ବଡ଼ ନଦୀ ଥିଲା। ଭୂଚଳନ, ଭୂମିକମ୍ପ, ବନ୍ୟା ଆଦି ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଘଞ୍ଚ ଜଙ୍ଗଲ ଗୁଡ଼ିକ ମାଟି ତଳେ ପୋତି ହୋଇ ବର୍ଷାନୁକ୍ରମେ ମାଟିର ସ୍ତର ବୃଦ୍ଧି ଯୋଗୁଁ ଚାପି ହୋଇଥିବା ମୃତ ଉଦ୍ଭିଦ ଗୁଡ଼ିକର ଉପରେ ଚାପର ମାତ୍ରା କ୍ରମଶଃ ବୃଦ୍ଧି ହେଲା। ଫଳରେ ଭୂ ଅଭ୍ୟନ୍ତରରେ ଅଧିକ ତାପମାତ୍ରା ଓ ଅମ୍ଳଜାନର ଅଭାବ ଏବଂ ଉପରିସ୍ଥ ମାଟିର ପ୍ରବଳ ଚାପ ଯୋଗୁଁ ପୋତି ହୋଇ ଯାଇଥିବା ଉଦ୍ଭିଦ ଗୁଡ଼ିକର ଶକ୍ତ ଅଂଶ ଗୁଡ଼ିକ ରାସାୟନିକ ପ୍ରକ୍ରିୟା ମାଧ୍ୟମରେ କାର୍ବନ ବା ଅଙ୍ଗାରକରେ ପରିଣତ ହେଲା। ଏହାକୁ କୋଇଲା କୁହାଯାଏ। ପ୍ରାକୃତିକ ଉପାୟରେ ସଂଗଠିତ ଏହି ରାସାୟନିକ ପ୍ରତିକ୍ରିୟାକୁ କାର୍ବାନାଇଜେସନ ବା ଅଙ୍ଗାରୀଭବନ କୁହାଯାଏ। ଘଞ୍ଚ ଜଙ୍ଗଲ ପୋତି ହୋଇ କୋଇଲାରେ ପରିଣତ ହେବାରୁ କୋଇଲାକୁ ଜୀବାଶ୍ମ ଇନ୍ଧନ ମଧ୍ୟ କୁହନ୍ତି। ପ୍ରାକୃତିକ ଉପାୟରେ ପ୍ରଚୁର ପରିମାଣରେ କୋଇଲା ଗଚ୍ଛିତ ଥିବା ଅଞ୍ଚଳକୁ କୋଇଲା ଖଣି କୁହାଯାଏ। ଏଠାରେ ଭୂତ୍ୱକରେ ସ୍ତର ସ୍ତର ହୋଇ ବିସ୍ତୀର୍ଣ୍ଣ ଚଟାଣ ରୂପେ କୋଇଲା ଭଣ୍ଡାର ଥାଏ। ଭୂପୃଷ୍ଠରୁ ପ୍ରାୟ 1200 ମିଟର ଗଭୀରତା ଯାଏ କୋଇଲା ସ୍ତର ରହିଥିବା ଜଣାଯାଇଛି। ଖଣି ଅଞ୍ଚଳରେ ଭୂପୃଷ୍ଠରେ ବଡ଼ ବଡ଼ ଗର୍ତ୍ତ ଓ ଆବଶ୍ୟକ ସ୍ଥଳେ ସୁଡ଼ଙ୍ଗ କରି ବିଭିନ୍ନ ଯନ୍ତ୍ର ସାହାଯ୍ୟରେ କୋଇଲା ଗୁଡ଼ିକୁ ଭଙ୍ଗାଯାଏ ଏବଂ ଉତ୍ତୋଳନ ଯନ୍ତ୍ର ସାହାଯ୍ୟରେ ଭୂପୃଷ୍ଠକୁ ଅଣାଯାଏ। ଭାରତ ସରକାରଙ୍କ କୋଲ ଇଣ୍ଡିଆ ନାମକ ଏକ ସଂସ୍ଥା ଆମ ଦେଶରେ କୋଇଲା ଖଣି ସନ୍ଧାନ, ଖନନ ଓ ଯୋଗାଣ, ରକ୍ଷଣାବେକ୍ଷଣ ଆଦି କାର୍ଯ୍ୟରେ ନିୟୋଜିତ ହୋଇଛି। କୋଇଲାରେ ଥିବା କାର୍ବନର ପରିମାଣକୁ ନେଇ କୋଇଲାକୁ ମୁଖ୍ୟତଃ ଚାରି ଭାଗରେ ବିଭକ୍ତ କରାଯାଇଛି, ଯଥା ଆନ୍ଥ୍ରାସାଇଟ୍, ବିଟୁମିନସ୍, ଲିଗ୍ନାଇଟ୍ ଓ ପିଟ୍। ଆସ, ଏବେ ଜାଣିବା କୋଇଲାର ଅନ୍ତର୍ଧୂମ ପାତନ ପ୍ରକ୍ରିୟା ବିଷୟରେ। ଏକ ଆବଦ୍ଧ ପାତ୍ରରେ କୌଣସି ରାସାୟନିକ ପଦାର୍ଥକୁ ଉତ୍ତପ୍ତ କରି ଉତ୍ପାଦ ଗୁଡ଼ିକୁ ଅଲଗା ଅଲଗା ସଂଗ୍ରହ କରିବା ପଦ୍ଧତିକୁ ଅନ୍ତର୍ଧୂମ ପାତନ ପ୍ରକ୍ରିୟା କୁହାଯାଏ। ଏହି ପାତନ ପ୍ରକ୍ରିୟା ଅମ୍ଳଜାନର ଅନୁପସ୍ଥିତିରେ ସଂଗଠିତ ହୁଏ। ବିଜ୍ଞାନାଗାରରେ କୋଇଲା ଚୂର୍ଣ୍ଣ ନେଇ ଏହି ପରୀକ୍ଷା କରାଯାଇପାରିବ। ଏବେ ପରୀକ୍ଷାଟି ଦେଖିବା। ଏହି ପରୀକ୍ଷାରେ କୋଇଲାରୁ କେତେକ ଉପଯୋଗୀ ଉତ୍ପାଦ ସଂଗ୍ରହ କରାଯାଏ, ଯଥା କୋକ୍, କୋଲ ଗ୍ୟାସ୍, ଆଲକାତରା ବା କୋଲଟାର ଏବଂ ଆମୋନିଆ ଗ୍ୟାସ୍। ଆସ, ଏବେ କୋଇଲାର ଏହି ବିଭିନ୍ନ ଉପାଦାନମାନଙ୍କର ବ୍ୟବହାର ବିଷୟରେ ଜାଣିବା। ପ୍ରଥମେ ହେଉଛି କୋକ୍। କୋକ୍ ହେଉଛି ବିଶୁଦ୍ଧ କାର୍ବନ। ଏହା ଟାଣ, ଛିଦ୍ରାଳ ଓ କଳା। ଏହାକୁ ଜାଳିଲେ ପ୍ରଚୁର ତାପଶକ୍ତି ଉତ୍ପନ୍ନ ହୁଏ ଏବଂ ଧୂଆଁ ବାହାରେ ନାହିଁ। ଏହି ବିଶିଷ୍ଟ ପ୍ରକୃତି ଯୋଗୁଁ ଲୌହର ଓର୍ ବା ବିଭିନ୍ନ ଧାତୁ ନିଷ୍କାସନ ପାଇଁ କୋକ୍କୁ ଇନ୍ଧନ ଓ ବିଜାରକ ରୂପେ ବ୍ୟବହାର କରାଯାଏ। ଏହାଛଡ଼ା ବିଶୁଦ୍ଧ ଲୁହା ସହ ବିଭିନ୍ନ ଅନୁପାତରେ କୋକ୍ ମିଶାଯାଇ ବିଭିନ୍ନ ପ୍ରକାର ଇସ୍ପାତ ପ୍ରସ୍ତୁତ କରାଯାଏ। ତମ୍ବା, ଦସ୍ତା, ସୀସା, ଟିଣ ଆଦିର ଓର୍ ବା ଧାତୁ ପିଣ୍ଡରୁ ଧାତୁ ନିଷ୍କାସନରେ କୋକ୍ ବ୍ୟବହୃତ ହୋଇଥାଏ। ଆନ୍ଥ୍ରାସାଇଟ୍ କୋଇଲାରୁ ଖୁବ୍ କମ୍ ଖର୍ଚ୍ଚରେ ଉନ୍ନତ ମାନର କୋକ୍ ପ୍ରସ୍ତୁତ କରାଯାଇପାରିବ। ଏବେ ଦ୍ୱିତୀୟ ଉପାଦାନଟି ହେଉଛି କୋଲ୍ ଗ୍ୟାସ୍। କୋଲ୍ ଗ୍ୟାସ୍ ମୁଖ୍ୟତଃ ହାଇଡ୍ରୋଜେନ୍, ମିଥେନ୍ ଓ କାର୍ବନ ମନୋକ୍ସାଇଡ୍ ନାମକ ତିନୋଟି ଗ୍ୟାସ୍ର ମିଶ୍ରଣ। ଏହି ଗ୍ୟାସ୍କୁ ବଡ଼ ବଡ଼ ଇସ୍ପାତ ନିର୍ମିତ ଧାତବ ଟାଙ୍କିରେ ରଖି ଭୂତଳ ନଳ ଦ୍ୱାରା କଳକାରଖାନା ତଥା ଘରମାନଙ୍କୁ ଇନ୍ଧନ ରୂପେ ଯୋଗାଇ ଦିଆଯାଇଥାଏ। ଅତୀତରେ କୋଲ୍ ଗ୍ୟାସ୍ ଆଲୋକର ଉତ୍ସ ଥିଲା, କିନ୍ତୁ ବର୍ତ୍ତମାନ ଏହା ତାପଶକ୍ତିର ଉତ୍ସ ରୂପେ ବ୍ୟବହୃତ ହେଉଛି। ପରବର୍ତ୍ତୀ ଉପାଦାନ ହେଉଛି କୋଲଟାର ବା ଆଲକାତରା। ଏହା ଦେଖିବାକୁ କଳା, ଚିକିଟା, ଅର୍ଦ୍ଧତରଳ ଓ ତୀବ୍ର ଗନ୍ଧଯୁକ୍ତ ପଦାର୍ଥ। ପ୍ରାୟ 200ଟି କାର୍ବନ ଯୌଗିକର ଏକ ମିଶ୍ରଣ। କାରଖାନାରେ ଆଂଶିକ ପାତନ ପଦ୍ଧତିରେ ଏହି ଯୌଗିକରୁ ପୃଥକ ପୃଥକ ଭାବେ ବିଭିନ୍ନ ଯୌଗିକ ପଦାର୍ଥ ସଂଗ୍ରହ କରାଯାଇଥାଏ ଏବଂ ଏହାର ଅବଶେଷ ପିଚୁ ମୂଳ ପାତ୍ରରେ ରହିଯାଏ। ଆଂଶିକ ପାତନରୁ ମିଳୁଥିବା ଯୌଗିକ ଗୁଡ଼ିକରୁ ବିଭିନ୍ନ ପ୍ରକାର ରଙ୍ଗ, ପ୍ଲାଷ୍ଟିକ୍ସ, କୃତ୍ରିମ ତନ୍ତୁ, ବିସ୍ଫୋରକ ଔଷଧ, କୀଟନାଶକ ଔଷଧ, ଫଟୋଫିଲ୍ମ, ସୁଗନ୍ଧି ଦ୍ରବ୍ୟ ଆଦି ଅନେକ ଦୈନନ୍ଦିନ ବ୍ୟବହୃତ ଜିନିଷ ପ୍ରସ୍ତୁତ କରାଯାଏ। ପିଚୁକୁ ପକ୍କା ରାସ୍ତା ତିଆରିରେ ଏବଂ କଂକ୍ରିଟ ଛାତରୁ ପାଣି ଗଳୁଥିଲେ ତାହାର ଅବରୋଧ ନିମନ୍ତେ ବ୍ୟବହାର କରାଯାଏ। ଏବେ ଜାଣିବା ଶେଷ ଉପାଦାନ ହେଉଛି ଆମୋନିଆ ଗ୍ୟାସ୍। ଆମୋନିଆ ଗ୍ୟାସ୍ ସାଧାରଣତଃ ସାର ପ୍ରସ୍ତୁତିରେ ବ୍ୟବହାର ହୋଇଥାଏ। ଶିଳ୍ପ କ୍ଷେତ୍ରରେ କୋଇଲାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଏହାକୁ କଳା ହୀରା କୁହାଯାଇଥାଏ। ତେବେ ପିଲାମାନେ, ଆଜି ଆମେ କଣ ଶିଖିଲେ? ପ୍ରାକୃତିକ ଶକ୍ତି ସମ୍ବଳର ପ୍ରକାରଭେଦ, ନବୀକରଣ ଅଯୋଗ୍ୟ ଶକ୍ତି ସମ୍ବଳ କୋଇଲା ଏବଂ କୋଇଲାର ବ୍ୟବହାର, କୋଇଲାର ଉତ୍ପତ୍ତି, ଅନ୍ତର୍ଧୂମ ପାତନ ପ୍ରକ୍ରିୟାରେ କୋଇଲାର ବିଭିନ୍ନ ଉପାଦାନ ସଂଗ୍ରହ ଏବଂ କୋଇଲାର ବିଭିନ୍ନ ଉପାଦାନର ବ୍ୟବହାର। ଏହି କାଳାଂଶରେ ତୁମମାନଙ୍କୁ ଯାହା ସବୁ ପଢାଯାଇଛି, ତୁମେ ସେସବୁକୁ ନିଜର ଗୃହପାଠ ଖାତାରେ ଲେଖି ଅଭ୍ୟାସ କରିବ। ତା ସହିତ ତୁମମାନଙ୍କୁ ଏକ ଗୃହପାଠ ଦିଆଯାଇଛି, ଯାହା ହେଉଛି କୋଇଲାର ଉତ୍ପତ୍ତି ଏବଂ ଏହାର ଉପାଦାନର ବ୍ୟବହାର ବିଷୟରେ ବର୍ଣ୍ଣନା କରିବା ପାଇଁ। ସେସବୁକୁ ତୁମେମାନେ ଅଭ୍ୟାସ କରିକି ଖାତାରେ ଲେଖିବ। ଆଜି ପାଇଁ ଏତିକି।